2018 ରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱର ମେଡିକାଲ କଲେଜର ମାନ୍ୟତା ପାଇବ ସେଥିପାଇଁ ପ୍ରସ୍ତୁତି ବି ଜୋରସୋରରେ ଆରମ୍ଭ ହୋଇଛି କିନ୍ତୁ ମେଡିକାଲରେ ଚକ୍ଷୁ ଡାକ୍ତରଙ୍କ ଅଭାବ ଥିବାରୁ ରୋଗୀ ହେଉଛନ୍ତି ହନ୍ତସନ୍ତ ଚାରି ଜଣ ଡାକ୍ତରଙ୍କ ସ୍ଥାନରେ ମାତ୍ର ଦୁଇ ଜଣ ଅଛନ୍ତି ଫଳରେ ଚିକିତ୍ସା ନ ପାଇ ଫେରି ଯାଉଛନ୍ତି ଅନେକ ରୋଗୀ ଯେ ବାଲେଶ୍ୱର ଡାକ୍ତରଖାନାର ଅବସ୍ଥା ଯିଏ ଆସିଛି ସେ ଜାଣିଛି ଯେଉଁମାନେ ବି ନିଜ ପେସେଣ୍ଟ ମାନଙ୍କୁ ଏଇଠି ହସ୍ପିଟାଲ ନେଇକି ଆସୁଛନ୍ତି ଡକ୍ଟର୍ସ ମାନଙ୍କର ଅଭାବ ଯୋଗୁଁ ତାଙ୍କୁ କଟକ ସ୍ଥାନାନ୍ତରିତ କରିଦିଆହଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଯେଉଁ ଦିନକୁ ଦିନ ଯେଉଁଭଳି ରୋଗୀ ବଢ଼ୁଛନ୍ତି ସେ ହିସାବରୁ ଆଜ୍ଞା ଡାକ୍ତର ନାହାନ୍ତି ଏକଥା ଭଲ ରକମ ଏଡିଏମ୍ଓ ସିଡିଏମ୍ଓଙ୍କ ନଲେଜ୍ରେ ଅଛି କିନ୍ତୁ ସେମାନେ କହୁଛନ୍ତି ଆମ ପାଖରେ ସିଷ୍ଟମ୍ ନାହିଁ ବେଡ୍ ନାହିଁ ଲୋକ ଯେଉଁଭଳିଆ କଣ୍ଡିସନରେ ଆସୁଛନ୍ତି ତଳେ ରୋଗୁଛନ୍ତି ଡାକ୍ତରଙ୍କ ସଂଖ୍ୟା ସମ୍ପର୍କରେ କିଛି କହିବାକୁ ସ୍ପଷ୍ଟ ମନା କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସକ ତେବେ ଡାକ୍ତର ଅଭାବ ଥିବା କଥା ସ୍ୱୀକାର କରିଛନ୍ତି ଚକ୍ଷୁ ବିଭାଗ ମୁଖ୍ୟ ଚିକିତ୍ସକ ସବୁ ଜାଣିବି ଏନେଇ କାହିଁକି ପଦକ୍ଷେପ ନେଉନାହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତାକୁ ନେଇ ଉଠିଛି ପ୍ରଶ୍ନ ଆରାଉଣ୍ଡ 70-80 ପେସେଣ୍ଟ ଆଉଟଡୋର ପେସେଣ୍ଟ ହେଉଛନ୍ତି ଓଟି ହେଉଛି ଆମର ଦୁଇ ଦିନ ଓଟି ରହୁଛି ମଙ୍ଗଳବାର ଦିନ ପାଖାପାଖି 15-20 ଅପରେସନ୍ ହେଉଛନ୍ତି ସେମିତି ସୋମବାର ଦିନ ଶୁକ୍ରବାର ଦିନ 10-15 ଅପରେସନ୍ ହେଉଛି ପ୍ରତି ସପ୍ତାହରେ କହିବାକୁ ଗଲେ ଆମେ 30-35 ଅପରେସନ୍ କରୁଛୁ ଆମର ଡାକ୍ତର ଆଉ ନିହାତି ଆମର ଦୁଇ ଜଣ ଚକ୍ଷୁ ବିଷୟରେ ନିହାତି ଆଉ ଆବଶ୍ୟକତା ରହୁଛି ବାଲେଶ୍ୱର ମେଡିକାଲରେ ଡାକ୍ତରଙ୍କ ଅଭାବ କଥାକୁ ହାଲକା ଭାବରେ ନେଇଛନ୍ତି ମୁଖ୍ୟ ଚିକିତ୍ସାଧିକାରୀ ସେପଟେ ଡାକ୍ତରଙ୍କ ନିଯୁକ୍ତିକୁ ଅପେକ୍ଷା କରିଛନ୍ତି ରୋଗୀ ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା ଇଟିଭି ନ୍ୟୁଜ୍